चुंगुड़ी बाजली शिकार कहली बिलई खाइला नहीं आज सकाळ मो पछरे पड़ती घंटा करिबा पाई यार मिस्टर धरतो ते म्हणतो खाली खाऊ अगुन पड टोकरे टोका माईचा बिका तो तुले के जाऊची रे तोट सुंदर मोर गईता दाना पुरगारे बयची रे काली मंदिर रे जागिल दीप सौंदा झिकला जड़कू तू नदी ढेक परिबा न तो भौनी की पटा भड़कू वारी उपरे वारी झिकनी झिकिरा पुरे जरी काकू काकू गुहारी पद्म पत्र पानी डाला मोर ढाउ को मोइला किया रे केते दिन आज हापुड़े पड़ तो पानी गाड़ी के भी खिया रे बाहर मानू के पचारुनी आपुनंगला जा पुनंगला सिरिका तोबरे कंटी तोटा बुतरे मोटा पहिले सोळे अब तो गांडी कालिया कुकुरा होय तते धरिकी सैले केतली तळे मो जाप पड़िथिला तळे बासी पळिला बासी जाउतिलु मझी नाही र तोळी आଣିଥିଲି ତତେ ତୋ ଠାକୁଆ ଗାଲରେ ମାଉସ ଲାଗିଲା ଜବାବ ଦଉଚି ମତେ आखुआड़ी खस खस एक टक्की गेला 16 वर्ष टक्का मिसी करियो आस कुआरे पाड़ची गिला कुआ चारी पखा मंदार फूल गाड़िया भुआ कुना बचिल हइले तमे तो नुआ राई जाओ हां आ हमेडे सुनाओ 5 5 10 10 5 15 वो 5 5 10 मो पाखरे टिके 10 10 5 15 तू देखिरो को भारी सुंदर 15 5 20 तो ब्लाउज भीतरे जोड़िए 20 5 25 तो करिले भारी 25 5 30 काली रात में छोटी तरह चिरिची याडे चोपा पप्पा ना नुकुले केताडो पडला छोड़ा चिंगुड़ी भाजिली शिकार रखिनी बिलेई खाइला रस कानु खाइला म बड़ बयस राजू खाइबो किस कोकिली सुपा नुना बाणी देखी नहीं तो की भोसड़ी मारी देवी अंतरे पिला रह जो तो पेटरे कखारु काटली चकी चकी कली माझी गाडी कली रायता सोयला सजरे कथा कहलेनी से रवि भाई पर हम भाईता कदली काटली चकी चकी करी मझी गड़ी गली राइता तो भौनी मोर साड़ी मुंह पर तो खइता ଗୋଟେ ଖାଲି କ୍ୟାମେରା ଷ୍ଟାଣ୍ଡ ଥିଲେ ବଢିଆ ହେଇଥାନ୍ତା सोनो पाउडर साबुन अतर केते राजितिली तुमको कोरा लतर मो मांगी दला कथा कहो नै हमको गछरे चढ़िले भालू देह देब बोली जबर गलु मो माटो देखि डरी गलु कुआरे पाड़ची गिला कुआ चारी पका मंदार फूल कालिया भुआ कुना बचे बारवता गली चक
ମତେ ହାଣିଦେଲି ବାଉଁଶ ପୁଣିଦେଲି କୁଲା କେତେ ସହଜରେ ଡରେଇଲେ ମୁଁ ଛାଡ଼ିଗଲ ଦେଗା ପିଲା ସନ୍ଧ୍ୟା ହେଇ ପାଉଛି ବଳ ନେଇକି ସେ ରୋଡ ସାଇଡରେ ମୋ ମନ ନାହିଁ ତ ତୁ ଘୋଷାରି ହଉଛୁ କାଟେ ଆଇଁଷ ଚିପିକି ଚାରି ଗଣକୁ ତମେ ନଈ ସାଇଲ ତୋଳିବାକୁ ଏ ରବି ଭାଇ କହିକି ଦାଣ୍ଡ ଘରୁ ଆଇବାକୁ ପଛେ କାଳୁ ଜାଣିନଥିଲି ପାଗ ହେଇତା କାଳୁ କଣ କହିଲୁ ଆଉଥରେ କହିଲୁ ପଛେ କାଳୁ ଜାଣିନଥିଲି ପାଗ ହେଇତା କାଳୁ ଆଉ ଆଉରିଲ ମତେ ତତେ ଡରିଗଲି ହଁ କହୁନ ତତେ ଡରି ତ ଗଲି ପୁରା ଆଉ କେନ୍ତି ତତେ ପୁରା ଡରିଗଲି ଗୋପାଳେ ଓ ଇଏ ରୋଡ ମନ୍ଦିର ହାମ୍ପୁ ତୋ ମୁଣ୍ଡ ମାନଙ୍କୁ ସାବୁନ ନାହିଁ ଯେ ମୁଁ ଦେଇଥିଲି ଶ୍ୟାମ୍ପୁ ଆମ୍ବ ଗଛ ଆବୁ ଆବୁ ଯଦି ହେଇଥିବୁ ପିଲାର ବାବୁ ମତେ ଯାତ୍ରା ଦେଖେଇ ନେବି ଆମର ତ ଆବୁ ଆବୁ ତତେ ନେଇଥିଲା ପିଲା ବାବୁ ମତେ ଶୁଭୁଥିଲା ଗାବୁ ଗାବୁ ଏ ଯୋଡ଼ା ମାଇ ପର ଗାଇତା ଶୁଖିଲା ଖାଇକି ପଖାଳ ଖାଉ ବେଳ ଖାଉ ଖାଉ ଗାଇତା ଦୁଇ ଭାଇ ବড় ଭାଇଟା ଶୁଖିଲା ଖାଇନି ପଖାଳ ଖାଇନି ବେଳ ଥାଉ ଥାଉ ଆଣୁଥା ଆଇକେ ସେ ମଇଡ଼ା ଖିରି ଏଠି ଶାଗ ତୋଳିଲା ପରେ ରୁହ ଖାଇବ ଘଟଣା ହଁ ଏଠି ଶାଗ ତୋଳିଲା ପରେ ରହିଲେ ଘଟଣା ଖାଇବ ମଇଡ଼ା ରଖିଛ ନା ଏଗୁଡ଼ା ତଳେ ଏମିତି ହଉନି ହେ ସାଇଜରେ ରୁହ ବାଗେଇ ମୋଡ଼ା ଟିକେ ଧର ଦାନ୍ତ ଘଷିବ ପରା ତମେ ମୋଡ଼ା ଟିକେ ମୁଠାଇ ଧର ଡାକୁନ ତମ ସଡ଼କୁ ଡାକ ଆଜ୍ଞା ଛୋଡ଼ ଖାଇ ଆସ ଏମା କେତେ ସରଦାର ହଉଛୁ ଦେଖେ ଛୋଡ଼ୁ ଏ ଛୋଡ଼ୁ ତମର ଗାଳି ପଡ଼ିଲା ଦାନ୍ତ କଣ କାଟୁଥିଲ ଦେଖୁନି ଦେଖେ ବସା ତମ ସାଇଜରେ ଏଇଟା ମୋଡ଼ା ମୁଠେଇକି ଧର ଚିଟା ଚିଟି କରୁନ ହେଲା ମୁଁ ଡାକିଲେ ଯାଇ କଣ ବେଶୀ ଚିପା ଚିପି କରୁନ ହେଲା କଣ ଆଣିଛି କିଆ ଏଇଠି ଓରିଆଣି ଗଣ୍ଡେ ମୁଁ ଆଗେ ତ ପିଇ ଦଉଛି ଯାଉ ଭାତ ଆଣିଛି ଯାଉ ଭାତ ମୁଁ ଖାଉଛି ଟିକେ ଚିକେନ ଫିକେନ ହେଇଗଲା ଦଣ୍ଡ ବାପରେ ହଉନି ଏ ଦାନ୍ତ ଏଇଟା ଘଷି ଦିଅ ଗো ଏ ଦାନ୍ତ ଏଇଟା ଘଷି ଦିଅ ଏଇଟା ଆମ ଗାଁ ନୌରା ବାହାର ଏ ମାସେ ବଡ ଇଆରେ ଏରଡ ଦାଣ୍ଡ କିଆ ଆଉ କଣ କିଏ ଗୋଟେ କହୁଥିଲା ସେ ଯୋଉ କଣ ଦୋକାନ କରିଛି ବାଟେଇ ସେଇ ଦୋକାନ କରିଛି ରବୁର ହେଲେ ସେ ଶହେର ଛୋଡ଼ିଆ ହାନୁ ଛୋଡ଼ିଆଟା ହେଇଟି ଏ ଗାଁରେ କାଳିଜୀ ଲୋକ ଖାଲି ଅଧିକ କାଳିଜୀ ଦାନ୍ତ ଆଡ଼ିଆ ନେଇ ଦିଆର ମୋଟା ମୋଟା କୁଆଡ଼େ ଗଲାନି ଉତ୍ତର ପେଟୁ ସେତିକି ଯିବ ବାଟରେ ଘଷି ଦିଅ ତମେ ବାଟରେ ନଉନ କି
ତମେ ତ ନଉଛ ଶାଗ ତୋଳାଳେ ନଙ୍ଗି ରହୁଛ ନଉଛ ପାଟି ତମେ ପଳେଇ ଦାନପୁର ଗାଁରୁ ଏଠି ମଇଦାକୁ ରଖିଛି ଆସ ଆଉ ଏଇଟା ପାଟିରେ ନିଅ ସାଇଜିଆଟା ନିଅ ଚାରି ଜଣ ଯାଇନାହାନ୍ତି, ଚାରି ଜଣ ଘାଇଲା କରି ଛାଡ଼ି ଦେଇକି ଦେ ଗାଁରେ କେତେ ଘାଇଲା କରିବେ ତମେ? ଏବେ ମଝି ଦାଣ୍ଡରେ ଘାଇଲା କରି ଛାଡ଼ି ଏବେ ହବ ଘସୁ କିଣି ତମେ ଦେଖିବ ବସି ପଡୁଥିବା ଜଙ୍ଗରେ ବସିବ କାହିଁରେ ଏଇଠି ବସେଇ ବସେଇ ଖୁଆଇ ଦି ତମନି ହେଲା ତମେ ତ କିନି ଖାଇଲା କରିବ ମୁଁ ଦେଖି ଘାଇଲା କରି ଆଗା ବାରିକାନି ନାଦା କହବେ ଝାରୁଆଛି ପାଣି ଜଲ୍ଦି ଜଲ୍ଦି ଖାଇ ଦିଅ ମୋର ଗୁଣମଣି ତାନା ଓଷା ମାଉଥିଲି ଗ କାଲି ରାତି ଯାକ ଡାକି ଥିଲା ବୋଲି ଗ ରାତି ଦିଲା ଡାକ ପଇସା କଛାନି ଖରା ଗ ଆଣିଛି ତୋରାଣୀ ଦି ଢୋକ ପିଇ ଦିଅ ଗ ମୋର ଗୁଣମଣି ହାଇ କେ କୁଆଡେ ଗାଧେଇଛି ଦି ଜଣ ଯା ହଳଦୀ ପାଣିରେ ବାଡ ପାଣିରେ ଗାଧେଇଲା ଗାଧେଇ ରହିଲେ ଭିବା ବେଦିରେ ବଇଆ ହେଲା ନାଇଁ ନାଇଁ ଦାନ୍ତରେ କୁଟା ଧରି ପାଦରେ ଶରଣ ପଡ ତମେ ଯଦି ଚାରି ଜଣ ଖାଇଲା କରିଦ ମୁଁ ସେ ପାହାଡରେ ନହିଁ ରହିଲ ଏଇଠି 13 ଦିନ ଆସିଲା ଘଟଣା ଖାଇଥିଲ ଏମିତି କେବେ ଖାଇ ନଥିବ ମୁଁ ହେଲେ କିଛି ଖାଇ ନଥିଲି ମୋ ପେଟ ଆଜି ପୁରା ଶାନ୍ତି ସତ ନା ନା ମୁଡେ ଆମ୍ବା ଶୋଇଥିଲି କେତେବେଳେ ଉଠି ପାରିଲ ଏଇଠି ତମ ସଡୁ ଚନ୍ଦୁ କର ମୁଁ କି ଯା ସଡୁ ତମ ଉପରେ